ନମସ୍କାର। ଆପଣ ଦେଖିଥିବେ ବର୍ତ୍ତମାନ ମାର୍ଚ୍ଚ ମାସରେ କେଉଁଭଳି ଭାବରେ ଖରା, ଏପ୍ରିଲ ମାସ, ମାର୍ଚ୍ଚ ମାସର ଖରା, ମେ ମାସର ଖରା। ତା ଭିତରେ ଇଲେକ୍ଟ୍ରିକ୍ ତ ପଇସା ନଦେଲେ ମଧ୍ୟ ଯେଉଁ ଜୋର ଜବରଦସ୍ତି ସରକାର ଆସି ଇଲେକ୍ଟ୍ରିକ୍ କାଟୁଛନ୍ତି। ଯେଉଁ ପଇସା ଅଛି ସେଇ ସେଇ ପଇସା ବର୍ତ୍ତମାନ ପବ୍ଲିକ ଦେଇପାରୁନାହାନ୍ତି। ପୁଣି ତା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଆଉ 30 ପଇସା ବଢ଼େଇଛନ୍ତି। କ'ଣ ପାଇଁ ଏ ବଢ଼ିବା? କ'ଣ ଆପଣ ଏକ୍ସଟ୍ରା ସୁବିଧା ଦେଲେ ଆମମାନଙ୍କୁ ଯେ ଆପଣ 30 ପଇସା ବଢ଼େଇ ଦେଲେ? ମୁଁ କୌଣସି ବ୍ୟକ୍ତିଗତ ଭାବରେ ନୁହେଁ, କୌଣସି ବିରୋଧୀ ଦଳ ଭାବରେ ନୁହେଁ, ମୁଁ ଗୋଟେ ଜେନେରାଲ ପବ୍ଲିକ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆମେ ବିରୋଧଟା କରିବା। ଯେଉଁ ପର୍ଯ୍ୟନ୍ତ ଆମେ ବିରୋଧ କରିନେ, ଆମର ହକ୍ ଆମେ ପାଇପାରିବା ନାହିଁ। ପିଲା ନ କାନ୍ଦିଲେ ମା ତାକୁ ଖାଇବାକୁ ଦେଉନି। ତେଣୁକରି ଆସନ୍ତୁ ବିରୋଧ କରିବା। ନିଶ୍ଚିତ ଭାବରେ ଏ ଯେଉଁ ବଢ଼ୁଛି, ନିୟନ୍ତ୍ରଣ ହେଉଛି, ବଢ଼ିବା ଉପରେ ନିୟନ୍ତ୍ରଣ ଆମର ନାହିଁ। ସରକାର କିଛି ବୁଝୁନାହାନ୍ତି। ସରକାର ତ ବାହାରୁ ବାହାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ତ ଘରୁ ବାହାରୁନାହାନ୍ତି। ତେଣୁକରି ସିଏ ବୁଝିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ଏବେ ଦେଖିଥିବେ, ଆଜି ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବିରୋଧୀ ଦଳର ଗୋଟେ, ବିଜେପିର ଗୋଟେ ନେତାଙ୍କୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ତାଙ୍କ ପ୍ୟାଣ୍ଟ ସାର୍ଟ ଚିରି ଦେଇଛନ୍ତି। ତା ମାନେ ନୁହେଁ ଯେ ଆମେ ସେଇଭଳିଆ ବିରୋଧକୁ ସପୋର୍ଟ କରୁନୁ ଆମେ କେବେ ବି। ଆସନ୍ତୁ ବିରୋଧ କରିବା, ଆମ ହକ୍ ଆମେ ପାଇବା। ଯେଉଁ ଯେଉଁ ହିସାବରେ ମାନେ ବଢ଼େଇକି ରଖୁଛନ୍ତି, ଖାଇବା ଦର, ତେଲ ଠାରୁ ଆରମ୍ଭ କରି, ପେଟ୍ରୋଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ସବୁ ନିୟନ୍ତ୍ରଣରେ ରଖିବା। ଆସନ୍ତୁ, ଯଦି ମୁଁ ଠିକ୍ କହିଥିବି, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଏହା ନିଶ୍ଚିତ ଭାବରେ ସରକାର ପାଖରେ ପହଞ୍ଚିବ। ନମସ୍କାର।